କେବଳ କଂଗ୍ରେସ ଦଳ ପାଇଁ ନୁହଁ, ସାରା ଓଡ଼ିଶାର ଯୁବକମାନଙ୍କ ଭିତରେ ଏକ କ୍ଷତି ପହଞ୍ଚିଲା। ଏପରି ଏକ ଉଦୀୟମାନ ଯୁବନେତା ସଦାସର୍ବଦା ସଂଗ୍ରାମୀ ଭୂମିକାରେ ତାଙ୍କୁ ଆମେ ଦେଖିବାକୁ ପାଉଥିଲୁ। ସାଧାରଣ ଯୁବକମାନଙ୍କର ସମସ୍ୟା, ତାଙ୍କର ବେରୋଜଗାରୀ, ତାଙ୍କର ବିଭିନ୍ନ ଇଏକୁ ନେଇକି ସେ ସାରା ଓଡ଼ିଶାରେ ବିଭିନ୍ନ ସମୟରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ସରକାର ଘରର ଘଣାରେ ପକାଇଛନ୍ତି। ସେପରି ଏକ ଉଦୀୟମାନ ଯୁବନେତା ଯିଏକି ପ୍ରଥମ ଥର କଂଗ୍ରେସ ସଂଗଠନ ଭିତରେ ଯେତେବେଳେ ନିର୍ବାଚନ ହୋଇଥିଲା ଏବଂ ସେ ପ୍ରଥମ ନିର୍ବାଚିତ ଯୁବ କଂଗ୍ରେସ ସଭାପତି ଥିଲେ, ତେଣୁ ତାଙ୍କର ଅବର୍ତ୍ତମାନରେ ତାଙ୍କର ଅକାଳର ମୃତ୍ୟୁ ନିଶ୍ଚିତ ରୂପେ କେବଳ କଂଗ୍ରେସ ପରିବାର ନୁହଁ, ସାରା ଓଡ଼ିଶାର ଯୁବକମାନଙ୍କ ଭିତରେ ଏକ କ୍ଷତି ପହଞ୍ଚାଇଛି। ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଏବଂ ତାଙ୍କର ଯେଉଁ ଉଦ୍ଦେଶ୍ୟ ନେଇ ସେ ସଂଗ୍ରାମ କରୁଥିଲେ, ଯେଉଁ ଲଢ଼େଇ କରୁଥିଲେ, ତାକୁ ସାଧାରଣ ଯୁବକମାନେ ଆପଣାନ୍ତୁ ଏବଂ ତାହା ହିଁ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ତାଙ୍କ ବର୍ତ୍ତମାନରେ। ଏବଂ ମୁଁ ଆଶା କରୁଛି ତାଙ୍କର ଯେଉଁ ଅପୂରଣୀୟ କ୍ଷତି ହେଲା, ଏ ଯୁବ ସମାଜ ତାକୁ ଆଗକୁ ନେଇ ବଢ଼ିବା ପାଇଁ ଚେଷ୍ଟା କରିବେ।